ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ? ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ। ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ଆପଣଙ୍କୁ କାହିଁ କିଏ ଷଡ଼ଯନ୍ତ୍ର କରିବ? ଆଜ୍ଞା। ଆପଣ କମ୍ପାନୀ ନେଇଥିଲା। ଆଜ୍ଞା। ଚେଞ୍ଜ କରିଦେଲେ ଯାଇକି। ଲୁଚି, ବିଲକୁଲ ଲୁଚି ଲୁଚି ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ କରାଯାଇଥିଲା, ସୁପ୍ରିମକୋର୍ଟରେ ବି ଫାଇଲ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସିଏ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି ପତ୍ନୀଙ୍କୁ କଣ ଆରେଷ୍ଟ କରିବେ? ନା ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ପ୍ରି ଆଜ୍ଞା, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ। କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ। ପୋଲିସ ବି ଜାଣି ସାରିଲାଣି। ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।